ଡକ୍ଟର ସୁନୀଲ କୋଟା, ଆପଣଙ୍କ ରିଆକ୍ସନ ହେବା ପାଇଁ ଚାହିଁବି ଯେ ଯାହା କୁହାଯାଉଛି ଯେ ଇନଫେକ୍ସନଟା ମାଟିରୁ ବ୍ୟାପୁଛି, ପ୍ରକୃତରେ ଆମକୁ କ'ଣ ସତର୍କତା ନେବାକୁ ପଡ଼ିବ? ମାଟିରୁ ଯଦି ବ୍ୟାପୁଛି ତାହେଲେ ଏ ତ ବଡ଼ ଭୟଙ୍କର କଥା। ଦେଖନ୍ତୁ, ଆକ୍ଚୁଆଲି ମାଟିରୁ ଯଦିଓ ବ୍ୟାପୁଛି, ଏଇଟା ସମସ୍ତଙ୍କ କ୍ଷେତ୍ରରେ ଏଇଟା ସମ୍ଭବ ନୁହେଁ। ବିଶେଷ କରି ଯେଉଁମାନଙ୍କର ରୋଗ ପ୍ରତିରୋଧକ ଶକ୍ତିଟା ଦୁର୍ବଳ ରହୁଛି, ଯେମିତି ଆମେ ଗୁଡ଼ାଏ କଣ୍ଡିସନ ବାରମ୍ବାର କହିଆସୁଛେ, ଡାଇବେଟିସ, ଷ୍ଟେରଏଡ୍ ବ୍ୟବହାର କରିବା, ଯେଉଁମାନଙ୍କର ଏଡ୍ସ ରହୁଛି, କିଛିଟା ରକ୍ତଜନିତ କର୍କଟ ରହୁଛି, ଯେଉଁମାନଙ୍କର ମାନେ ବହୁ ଦିନ ଧରି ପଲିଫାର୍ମାସି ରହୁଛି, ଯେଉଁ ଆମର ଯେଉଁ ଅନ୍ୟୁଜ୍ଡ ମାନେ ଆବଶ୍ୟକତାରୁ ଅଧିକ ମାତ୍ରାରେ ଯେଉଁ ଆଣ୍ଟିବାୟୋଟିକ୍ ବ୍ୟବହାର କରାଯାଉଛି, ଏଇ କ୍ଷେତ୍ରରେ କରାଯାଏ। ଦ୍ୱିତୀୟ କଥା ହେଉଛି, ଏ ଯେଉଁ ସ୍ପୋର ଗୁଡ଼ାକ ବିଶେଷ କରି ଓଦା ମାଟିରେ ବହୁ ସଂଖ୍ୟାରେ ଥାଏ। ତାହା ଛଡ଼ା ଯୋଉଠି ବି ଆପଣଙ୍କର ଗଛରୁ ପତ୍ର ଝଡ଼ି ପଚିଯାଇଅଛି, ଫୁଲରେ ଝଡ଼ି ପଚିଯାଇଅଛି, ତା ଛଡ଼ା କନଷ୍ଟ୍ରକ୍ସନ ସାଇଟ୍ରେ ମଧ୍ୟ ଦେଖିବେ ଆପଣ, କନଷ୍ଟ୍ରକ୍ସନ ସାଇଟ୍ରେ ବି ଯୋଉ ବହୁ ମାତ୍ରାରେ ଧୂଳିଟା ଉଡ଼ିଥାଏ, ସେଥିରେ ବି ଏଇ ମ୍ୟୁକର ମାଇକୋସିସର ମାନେ ଯୋଉ ସ୍ପୋର କି ଇନହେଲେସନ ଦ୍ୱାରା ଆମର ନାକ ଦ୍ୱାରା ଶରୀରରେ ପ୍ରବେଶ କରିଥାଏ, ତାହା ବହୁ ସଂଖ୍ୟାରେ ରହିଥାଏ। ତେଣୁ ବିଶେଷ କରି କୁହାଯାଉଛି ଯେ କନଷ୍ଟ୍ରକ୍ସନ ସାଇଟ୍ରେ ଯୋଉମାନେ ବି ଲିପ୍ତ ରହୁଛନ୍ତି, ସେମାନଙ୍କ ପାଇଁ ଆମର ଡବଲ ମାସ୍କିଂ ନିଶ୍ଚୟ ରୂପେ ପରିଧାନ କରିବା ଦରକାର। ଫୁଲ ସାର୍ଟ, ଫୁଲ ପ୍ୟାଣ୍ଟ ପ୍ୟାଣ୍ଟ ତଥା ଯଦି ସମ୍ଭବ ହେଉଛି ଆପଣ ଗ୍ଲୋଭ୍ସ ମଧ୍ୟ ପିନ୍ଧନ୍ତୁ, ଫୁଲ ଜୋତା ମଧ୍ୟ ପିନ୍ଧନ୍ତୁ। କାରଣ ଯୋଉ ପ୍ରିଡୋମିନେଟଲି ଯଦିଓ ଏଇଟା ଆମର ଶ୍ୱାସ ଦ୍ୱାରାରେ ପ୍ରବେଶ କରିଥାଏ, କିଛିଟି କ୍ଷେତ୍ରରେ ଏହା ଚର୍ମ ଦ୍ୱାରା ମଧ୍ୟ ପ୍ରବେଶ କରିଥାଏ ପରେ, ବିଶେଷ କରି ଏଇଭଳିଆ କ୍ଷେତ୍ରରେ ଯୋଉଠିକି ଆପଣ ସଂକ୍ରମିତ ପାଣି ସଂସ୍ପର୍ଶରେ ଆସୁଛନ୍ତି, ତା ଛଡ଼ା ସଂକ୍ରମିତ ମାଟି ସଂସ୍ପର୍ଶରେ ଆସୁଛନ୍ତି। ଯୋଉ ଆମର ପ୍ରଥମ ରୋଗୀଟେ ଯିଏ କହିଲେ ଯେ କୁଲରର ପାଣି, କିଛିଟା ସମ୍ଭାବନା ରହିଛି ଯେ ସେଇ ଯଦି ପାଣିଟା ଯଦି ସଫା ନାହିଁ, ସେଥିରେ ମଧ୍ୟ ଗୋଟେ ସୋର୍ସ ଅଫ ଇନଫେକ୍ସନ ହେଇଥାଇ ପାରେ। ସେଥିପାଇଁ କୁହାଯାଉଛି ବର୍ତ୍ତମାନ ଯୋଉ ହ୍ୟୁମିଡିଫାଇଡ୍ ଅକ୍ସିଜେନ୍ ଥେରାପି ବି ଦିଆଯାଉଛି, ସେଥିରେ ଯୋଉ ପାଣିଟା ବ୍ୟବହାର ହଉଛି ସେଇଟା ମଧ୍ୟ ସଫା ରହିବା ଦରକାର। ଆଉ ଦ୍ୱିତୀୟ ଗୋଟେ କଥା ହଉଛି ଆମର ଯୋଉ ପ୍ରିଭେନ୍ସନ ପାଇଁ ଯେମିତି ଆମର ଅର୍ଲି ମାନେ ମାନେ ଚିହ୍ନଟ କରିବା ଦରକାର, ଏବଂ ବିଶେଷ କରି ଡକ୍ଟର ଭାଗ୍ୟଶ୍ରୀ ଯାହା କହି ଆସୁଥିଲେ ଯେ ବର୍ତ୍ତମାନ COVID-19 ପରିପ୍ରେକ୍ଷୀରେ ଦେଖିବେ ଯୋଉ ପ୍ରଥମ ଲହରୀରେ ଲୋକେ ଏତେ ମାତ୍ରାରେ ଆକ୍ରାନ୍ତ ହଉନଥିଲେ, ବର୍ତ୍ତମାନ ବହୁ ସଂଖ୍ୟାରେ ଆକ୍ରାନ୍ତ ହଉଛନ୍ତି। ଦ୍ୱିତୀୟ ଗୋଟେ କଥା ହେଲା, ପ୍ରଥମ ଲହରୀରେ ଆମର ଷ୍ଟେରଏଡ୍ର ଯୋଉ ଉପକାରିତାଟା କିଛି ସମୟ ପରେ ଜଣାପଡ଼ିଲା, କିନ୍ତୁ ବର୍ତ୍ତମାନ ଯୋଉ ନାନା ଆପଣଙ୍କର ମିଡିଆ ଯୋଗୁଁ କୁହନ୍ତୁ, ସୋସିଆଲ ମିଡିଆ ଯୋଗୁଁ କୁହନ୍ତୁ, ଯୋଉ ଲୋକମାନେ ବହୁ ସଂଖ୍ୟାରେ ଅବଗତ ହେଲେ ଯେ ଷ୍ଟେରଏଡ୍ ହଉଛି ଗୋଟେ ଲାଇଫ୍ ସେଭିଂ ମେଡିସିନ, ବହୁ ମାତ୍ରାରେ ବ୍ୟବହାର ହଉଛି, ବହୁ ଦିନ ଧରି ବ୍ୟବହାର କରାଯାଉଛି, ବହୁ ହାଇ ଡୋଜ୍ରେ ମଧ୍ୟ ବ୍ୟବହାର କରାଯାଉଛି, ଯୋଉଟାକି ବର୍ତ୍ତମାନ ଏ ମ୍ୟୁକର ମାଇକୋସିସ୍ ପାଇଁ ଗୋଟେ ବଡ଼ ରିସ୍କ ଫ୍ୟାକ୍ଟର ରୂପେ ସାମ୍ନାକୁ ଆସିଛି।